ଘରର ଦକ୍ଷିଣ ପଟ କାନ୍ଥରେ କେବେ ବି ଘଣ୍ଟା ଟାଙ୍ଗିବେନି। କୌଣସି ଦକ୍ଷିଣ ପଟ କାନ୍ଥରେ ଘଣ୍ଟା କେବେ ବି ଟାଙ୍ଗିବେନି। ଏବଂ ଅଚଳ ଘଣ୍ଟା, ଯଦି କେଉଁ ଘଣ୍ଟା ଚାଲୁ ନଥାଏ କିମ୍ବା ଘଣ୍ଟାର ବ୍ୟାଟେରୀ ସରିଯାଇଥାଏ କିମ୍ବା ଘଣ୍ଟା ଖରାପ ହେଇଯାଇଥାଏ, ଅଚଳ ଘଣ୍ଟା କେବେ ଟାଙ୍ଗନ୍ତୁ ନାହିଁ କିମ୍ବା ଘରେ ମଧ୍ୟ ରଖନ୍ତୁ ନାହିଁ। ତାକୁ ଅଲଗା ଜାଗାରେ, ଘରୁ ବାହାରେ ଅଲଗା ଜାଗାରେ ରଖନ୍ତୁ। ଏବଂ ଯେଉଁ ଟାଇମ୍, ଧରନ୍ତୁ 12ଟା 10 ବାଜିଛି, ବରଂ 12ଟା 12 କରିକି ରଖନ୍ତୁ କି 12ଟା 15 କରିକି ଘଣ୍ଟା ରଖନ୍ତୁ, 12ଟା 8 କରନ୍ତୁ ନାହିଁ। ଘଣ୍ଟା ମିନିଟଟାକୁ, ଘଣ୍ଟାର ଟାଇମ୍କୁ କେବେ ପଛୁଆ ରଖନ୍ତୁ ନାହିଁ। ପଛୁଆ ରଖିଲେ ଆପଣ ନିଜେ ପଛେଇ ଯିବେ, ମନେ ରଖିଥିବେ। ସବୁବେଳେ ଟାଇମ୍ଟାକୁ ଆଗେଇକି ରଖିବେ। ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ରହୁଛି। ଗୁରୁ ଗୋବିନ୍ଦାୟ ନମଃ।